Hello friends, welcome to my channel Mona's food corner. ଆଜି ମୁଁ ନେଇ ଆସିଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ସ୍ପେଶାଲ ପଣା ରେସିପି। ଆପଣ କେବଳ ପଣା ସଂକ୍ରାନ୍ତିରେ ନୁହଁ, ଯେକୌଣସି ପର୍ବପର୍ବାଣୀରେ ଏହି ରେସିପିକୁ ବନେଇକି ପିଇପାରିବେ। ଏହି ପଣା ପିଇବାକୁ ବହୁତ ସୁଆଦିଆ ଲାଗିଥାଏ ଆଉ ଏହା ଦେହ ପାଇଁ ବି ବହୁତ ହେଲ୍ଦି ହୋଇଥାଏ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ପଣା ରେସିପି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ପଣା ରେସିପି। କ୍ଷୀର ପଣା ବନାଇବା ପାଇଁ ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏବେ ଏଥିରେ ଦେଇଦେଉଛି ଗୋଟେ ବଡ଼ ସାଇଜ୍ର ପାଚିଲା କଦଳୀ। କଦଳୀକୁ ଏବେ ହାତରେ ଭଲସେ ଚକଟି ନେବା। କଦଳୀକୁ ହାତରେ ଭଲସେ ଚକଟି ଦେଲେ ପଣା ଆମର ବହଳିଆ ହେବ। 500 mlର କ୍ଷୀରକୁ ଭଲସେ ଗରମ କରିକି ଥଣ୍ଡା କରି ନେଇଥିଲି। ଏବେ ସେଇ କ୍ଷୀରକୁ ଏଥିରେ ଦେଇଦେବା। ବର୍ତ୍ତମାନ ଏଡ଼୍ କରିଦେଉଛି ଚିନି। ଆପଣ ଟେଷ୍ଟ ଅନୁସାରେ ଚିନିକୁ ଏଠି କମ୍ ଅଧିକ କରିପାରିବେ। ଅଳ୍ପ କିଛି ଆପେଲ୍ କଟାକୁ ଦେଇଦେଉଛି। ଅଳ୍ପ କିଛି ଡାଳିମ୍ବ ମଞ୍ଜିକୁ ଦେଇଦେଉଛି। 3ରୁ 4 ଚାମଚ କୋରା ନଡ଼ିଆକୁ ଦେଇଦେବା। ଅଳ୍ପ କିଛି କାଜୁକୁ ଛୋଟ ଛୋଟ ଖଣ୍ଡ କରିକି ରଖିଥିଲି, ତାକୁ ଦେଇଦେଉଛି। ସେଇଭଳି କିଛି ପିସ୍ତାକୁ ବି ଖଣ୍ଡ ଖଣ୍ଡ କରି ଦେଇଦେଲି। ଏବେ ଏଡ଼୍ କରିଦେଉଛି କିଛି ଗୋଲମରିଚ ଗୁଣ୍ଡ, କିଛି ଗୁଜୁରାତି ଗୁଣ୍ଡ ଦେଇଦେଉଛି। ବର୍ତ୍ତମାନ ଏସବୁକୁ ଭଲସେ ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ହେଲ୍ଦି କ୍ଷୀରପଣା ରେସିପି। ଦେଖିପାରିଥିବେ କ୍ଷୀରପଣା ବନେଇବା କେତେ ସହଜ। ଆପଣ ଏହି ପଣାକୁ ଯେକୌଣସି ପର୍ବପର୍ବାଣୀ କିମ୍ବା ଖରାଦିନରେ ଏମିତି ହିଁ ବନେଇକି ପିଇପାରିବେ। ଆପଣ ଏହି ପଣାକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଭଲ ଲାଗିବ। ମୁଁ ରହୁଛି, ପୁଣି ଆସିବି ଆଉ ଏକ ଡେଲିସିୟସ୍ ରେସିପି ନେଇକି। Thank you.